ଯଦି ଆପଣ କୌଣସି କଥାକୁ ନେଇ ଦୁଃଖରେ ଅଛନ୍ତି କିମ୍ବା କୌଣସି କଥାକୁ ନେଇ ଭାଙ୍ଗି ପଡ଼ିଛନ୍ତି ଆଉ ଭାବୁଛନ୍ତି ମୋ ଦ୍ୱାରା ଆଉ କିଛି ବି ହେଇପାରିବନି, ମୁଁ କିଛି କରିପାରିବିନି, ମୁଁ ଜୀବନରେ ପୁରାପୁରି ହାରିଗଲି, ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ହୁଏତ ଏଇ ଭିଡ଼ିଓରୁ କିଛି ଶିକ୍ଷା ଆପଣଙ୍କ ଜୀବନରେ ଲାଗିପାରେ। ମଥୁରାରେ ଜନ୍ମ ହୋଇ ଗୋକୁଳରେ ବଢ଼ିଥିବା ଶ୍ରୀକୃଷ୍ଣ ଆମକୁ ଶିଖାଇଲେ ସମସ୍ୟା ମଧ୍ୟରେ କିପରି ହସିବାକୁ ହୁଏ। ଶିଶୁ କୃଷ୍ଣ ଯେତେବେଳେ କାଳିଆ ନାଗକୁ ଦମନ କଲେ, ସେତେବେଳେ ଆମକୁ ଶିଖାଇଲେ ଭୟକୁ ଜିତିଲେ ହିଁ ବିଜୟ ମିଳେ। ପୁତନା, କଂସ ଭଳି ଅନ୍ୟାୟମାନଙ୍କୁ ନାଶ କରି ପ୍ରମାଣ କଲେ ଯେ ଅଧର୍ମ ଯେତେ ବଡ଼ ହଉ, ଧର୍ମ ସଦା ଜିତେ। ଯଦି ତୁମେ କୌଣସି କାମକୁ ନେଇ ଭୟ କରୁଛ ଆଉ ସେ କାମ କରିପାରୁନାହ, ସବୁବେଳେ ଗୋଟେ କଥା ମନେ ରଖିଥିବ କି ସେଇ କାମକୁ ଯଦି ଅନ୍ୟ ଜଣେ ବ୍ୟକ୍ତି କରିପାରୁଛି, ତାହେଲେ ମୁଁ କ'ଣ ପାଇଁ କରିପାରିବି ନାହିଁ? ସେ ବ୍ୟକ୍ତିର ବି ମୋ ଭଳି ଦୁଇଟି ଗୋଡ଼, ଦୁଇଟି ଆଖି ଆଉ ଦୁଇଟି ହାତ। ଯଦି ସେ କରିପାରୁଛି, ତେବେ ମୁଁ କ'ଣ ପାଇଁ ନୁହେଁ? କାମକୁ ଡରିଲେ କାମ ତମକୁ ଡରେଇବ। ସେ ଯେକୌଣସି କାମ ହଉ, ସବୁ କାମ ପ୍ରଥମେ ପ୍ରଥମେ କଷ୍ଟ ଲାଗିଥାଏ ଏବଂ ଭୟ ଲାଗିଥାଏ। ଅଭ୍ୟାସରେ ପରିଣତ ହୋଇଗଲେ ସେଇ କାମ ତୁମକୁ ସହଜ ଲାଗିବ। ତେଣୁ କୌଣସି କାମକୁ ଜୀବନରେ ଭୟ କରିବା ଦରକାର ନାହିଁ। ଏବଂ ଯଦି ତୁମେ ସତ୍ ପଥରେ ଅଛ, ସତ୍ ମାର୍ଗରେ ଚାଲୁଛ, ତେବେ ଦୁନିଆର ଯେକୌଣସି ବ୍ୟକ୍ତି ଯଦି ତୁମର ଅମଙ୍ଗଳ କରିବାକୁ ଚାହେଁ, ତୁମର କ୍ଷତି କରିବା ପାଇଁ ଚାହେଁ, ତେବେ ସେ କିଛି ଆପଣଙ୍କର କରିପାରିବ ନାହିଁ। କାରଣ ତୁମେ ସତ୍ ପଥରେ ଅଛ, ତୁମେ କାହାର କ୍ଷତି କରିନାହ, ତୁମେ କାହାର ଅମଙ୍ଗଳ ଚାହିଁନାହ। ଏଇ କଥାଟି ତୁମେ ସବୁବେଳେ ଶୁଣି ଆସିଥିବ, ଅଧର୍ମ ଯେତେ ବଡ଼ ହଉ, ଧର୍ମର ସବୁବେଳେ ବିଜୟ ହୋଇଥାଏ। ତୁମ ପାଇଁ କିଏ ଅମଙ୍ଗଳ ଚାହୁଁଛି, ସେଇ ଅମଙ୍ଗଳ ତାହାରି ହିଁ ହେବ, ସେଇ ଲୋକର ହିଁ କ୍ଷତି ହେବ। ଯିଏ ତୁମ ପାଇଁ ଗାତ ଖୋଳିବ, ସେଇ ଗାତରେ ସେ ନିଜେ ହିଁ ପଡ଼ିବ। ଗୋପୀମାନଙ୍କ ସହିତ ତାଙ୍କର ଲୀଳା ପ୍ରେମର ସବୁଠାରୁ ଶୁଦ୍ଧ ରୂପ। ସେ ପ୍ରେମ କୌଣସି ସ୍ୱାର୍ଥ ନୁହେଁ, ଭକ୍ତି ଓ ଆତ୍ମସମର୍ପଣର ପରିଚୟ। ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅସ୍ତ୍ର ଧରିନଥିଲେ, କିନ୍ତୁ ସମଗ୍ର ଯୁଦ୍ଧକୁ ସଠିକ୍ ଦିଶା ଦେଖାଇଥିଲେ। ଯେତେବେଳେ ଅର୍ଜୁନ ନିରାଶ ହୋଇଥିଲେ, ସେତେବେଳେ କୃଷ୍ଣ ଗୀତାର ଜ୍ଞାନ ଦେଇ କହିଥିଲେ, ନିଜ କର୍ମ କରି ଚାଲ, ଫଳ ଭଗବାନଙ୍କ ଉପରେ ଛାଡ଼ିଦିଅ। ଯଦି ତୁମେ କୌଣସି କର୍ମ କରୁଛ, ତେବେ ସେ କର୍ମର ଫଳ ତୁରନ୍ତ ପାଇବାକୁ ଚେଷ୍ଟା କରନି କିମ୍ବା ଆଶା ରଖନି। ସେ ଫଳ ଭଗବାନଙ୍କ ଉପରେ ଛାଡ଼ିଦିଅ। ଯଦି ତୁମେ ସତ୍ ପଥରେ କର୍ମ କରୁଛ, ତେବେ ସେ କର୍ମର ମୂଲ୍ୟ ତୁମକୁ ଦିନେ ନା ଦିନେ ଭଲ ଭାବରେ ମିଳିବ। କର୍ମର ଫଳ ତୁରନ୍ତ ମିଳିଯିବ ବୋଲି ଆଶା ରଖନି। ସେ କର୍ମର ଫଳ ତୁମକୁ ସଠିକ୍ ସମୟରେ ମିଳିବ ଆଉ ଭଲ ଭାବରେ ମିଳିବ। ଯଦି ତୁମେ ସତ୍ ପଥରେ ମନ ଧ୍ୟାନ ଲଗେଇ କୌଣସି କର୍ମ କର, ତାହେଲେ ସେ କର୍ମର ଫଳ ତୁମ ପାଇଁ ସବୁବେଳେ ଭଲ ହୋଇପାରିବ। କାରଣ ଭଗବାନ କାହାକୁ ବି ନିରାଶ କରନ୍ତିନି। ଯଦି ତୁମେ ନିଜ ମନରୁ, ନିଜର ଅନ୍ତର ଆତ୍ମାରୁ ସେଇ କର୍ମ କରୁଥାଅ, ଏ ସମାଜ, ଏ ଦୁନିଆ ତୁମକୁ ନେଇ ସେତେବେଳେ ଗର୍ବ କରିବ। ଶ୍ରୀକୃଷ୍ଣ ଆମକୁ ଶିଖାଇଲେ ଜୀବନରେ ସବୁବେଳେ ସଫଳତା ନୁହେଁ, କର୍ତ୍ତବ୍ୟ ଗୁରୁତ୍ୱପୂର୍ଣ୍ଣ। ଧର୍ମ ପଥରେ ଚାଲିଲେ କେବେ ବି ଏକା ଲାଗେ ନାହିଁ, କାରଣ ଶ୍ରୀକୃଷ୍ଣ ସବୁବେଳେ ତୁମ ସହିତ ଅଛନ୍ତି। ଯଦି ତୁମେ କୌଣସି କଥାକୁ ନେଇ ଭାଙ୍ଗି ପଡ଼ୁଛ କିମ୍ବା ଦୁଃଖରେ ଅଛ କିମ୍ବା କୌଣସି କଥାକୁ ନେଇ ଚିନ୍ତା କରୁଛ, ତେବେ ସେହି ସମୟରେ ଭଗବାନଙ୍କୁ ସ୍ମରଣ କରନ୍ତୁ, ଭଗବାନଙ୍କୁ ନିଜର ଦୁଃଖ ଜଣାନ୍ତୁ। ଯଦି ତୁମେ ଲୋକମାନଙ୍କୁ ନିଜର ଦୁଃଖ ଜଣାଇବ, ଦିନେ ସେଇ ଲୋକମାନେ ତୁମର ମଜାକ ଉଡ଼େଇବେ, 5 ଜଣଙ୍କ ଆଗରେ ତୁମକୁ ପରିହାସ କରିବେ। ତେଣୁ ଲୋକମାନଙ୍କୁ ନିଜର ଦୁଃଖ କଥା ନ ଜଣାଇ, ନିଜର ଦୁଃଖ କଥା ନ କହି ଭଗବାନଙ୍କୁ ନିଜର ଦୁଃଖ ଜଣାଅ। କାରଣ ଭଗବାନ କେବେ ବି କାହାକୁ ନିରାଶ କରନ୍ତିନି। ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ ଜୀବନ ସରଳ ହୁଏ, ମନ ଶାନ୍ତ ରହେ ଓ ପଥ ସ୍ପଷ୍ଟ ହୋଇଯାଏ। ଭଗବାନ ବି ତାଙ୍କ ଜୀବନରେ ଦୁଃଖ କଷ୍ଟ ସହିଛନ୍ତି, ଆଉ ଆମେ ତ ସାମାନ୍ୟ ମଣିଷ ମାତ୍ର। ଯଦି ତୁମେ ଦୁଃଖରେ ଅଛ ଆଉ ଭାବୁଛ ଏ ଦୁଃଖ କେବେ ବି ମୋ ଜୀବନରୁ ଯିବନି, ଏଇଟା ତାହେଲେ ଭୁଲ ଭାବୁଛ। ଯେମିତି ଦିନ ପରେ ରାତି ହେଇଥାଏ, ଯେମିତି ରାତି ପରେ ଦିନ ଆସିଥାଏ, ସେହିପରି ଦୁଃଖ ପରେ ସୁଖ ନିଶ୍ଚୟ ଆସିବ ତୁମ ଜୀବନରେ। ତେଣୁ ଦୁଃଖକୁ ନେଇ ବେଶୀ ଚିନ୍ତା କରନି। ଆଜି ଅଛି, କାଲିକୁ ସେ ଚାଲିଯିବ। ଦୁଃଖ ଜୀବନରେ ଚିରସ୍ଥାୟୀ ନୁହେଁ। ଯେମିତି ଦିନ ପରେ ରାତି ହେଇଥାଏ, ସେହିପରି ଦୁଃଖ ପରେ ସୁଖ ନିଶ୍ଚିନ୍ତ ଆସିବ। ସେଇ ସମୟରେ ଟିକେ ନିଜକୁ ଧୈର୍ଯ୍ୟ ଧରି ରଖ, କାରଣ ଦୁଃଖରେ ଭାଙ୍ଗି ପଡ଼ିଲେ ତୁମେ ଆଗକୁ ଯାଇପାରିବ ନାହିଁ, ଆଗକୁ ଚାଲିପାରିବ ନାହିଁ। ତେଣୁ ଦୁଃଖ ସମୟରେ ନିଜକୁ ସବୁବେଳେ ଭଗବାନଙ୍କ ସ୍ମରଣରେ ଛାଡ଼ିଦିଅ। ଦିନକୁ ଥରେ ହଉ କି ଦୁଇଥର ହଉ, ଭଗବାନଙ୍କୁ ସ୍ମରଣ କର, ଶ୍ରୀକୃଷ୍ଣଙ୍କ ନାମ ନିଅ। ଦେଖିବ ତୁମ ଜୀବନ କେତେ ସରଳ ଆଉ ସୁନ୍ଦର ହେଇଯିବ।